ପୁଅ ଯାଇଥିଲା ମାମୁଁ ଘରକୁ। ଆସିଲା ବେଳେ ଏକ୍ସିଡେଣ୍ଟ ହୋଇଗଲା। ଆଉ ସେ ଦୁର୍ଘଟଣା ପରେ ଘଟଣା କିଛି ଏମିତି ହେଲା, ଆଜି ପର୍ଯ୍ୟନ୍ତ ପୁଅ ସେମିତି ବିଞ୍ଛଣାରେ ପଡ଼ି ରହୁଛି, ନା ଉଠି ପାରୁଛି, ନା ବୁଲି ପାରୁଛି, ନା ନିଜ ହାତରେ ନିଜେ ଖାଇପାରୁଛି। ଏବେ କାନ୍ଦି କାନ୍ଦି ମାଆର ଦିନ କଟୁଛି ନିଜ ପୁଅକୁ ଦେଖି। ଗୋଟିଏ ବୋଲି ପୁଅ, ବହୁ ଆଶା ସ୍ୱପ୍ନ ଯେମିତି ଧୀରେ ଧୀରେ କୁଆଡ଼େ ଲିଭି ଯାଉଛି। ପୁଅ ଏମିତିକି ନିଜ ହାତରେ ମୁଣ୍ଡ ବି କୁଣ୍ଡାଇ ପାରୁନି, ଭାତ ନିଜ ହାତରେ ଖାଇପାରୁନି, ମା ସବୁକିଛି କରୁଛି। ଏ ଦୃଶ୍ୟ ଦେଖିଲେ କାହାର ବି ଆଖିରୁ ଲୁହ ଚାଲିଆସିବ। ଏ ହେଉଛି ଭଦ୍ରକ ବ୍ଲକ କାହୁପୁର ପଞ୍ଚାୟତ ତୁମ୍ଭାପତି ଗ୍ରାମର ଦୃଶ୍ୟ। ଶରତ କୁଅଁରଙ୍କ ଏକମାତ୍ର ପୁଅ ରାଜେଶ କୁଅଁର, ଆଉ ସେ କିଭଳି ପଡ଼ି ରହିଛନ୍ତି ଆପଣ ଦେଖିପାରୁଥିବେ। ଭେଣ୍ଡିଆ ପୁଅଟି, ତାକୁ ନେଇ ପରିବାର ଅନେକ ଆଶା ସ୍ୱପ୍ନ ଥିଲା, କିନ୍ତୁ ଏବେ ଦୁଃଖରେ ବୁଡ଼ି ରହିଛି ପରିବାର। ଶରତଙ୍କ ପରିବାର କହିଲେ, ଶରତ, ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ବୋଲି ପୁଅ। ଶରତ ଜଣେ ଗରିବ ଓ ଦିନମଜୁରିଆ ଲୋକ, ତାଙ୍କ ପରିବାର ବେଶ ଖୁସିରେ ଚାଲୁଥିଲା, ଆଉ ଧାର କରଜ ଆଣି ଦୁଇ ଝିଅଙ୍କୁ କଷ୍ଟମଷ୍ଟେ ବାହାଘର ବି କରାଇଥିଲେ। ପରେ ଋଣଭାର ଅଧିକ ହେବାରୁ ଶରତଙ୍କୁ ଚିନ୍ତାରେ ଅସୁସ୍ଥ ହେବାକୁ ଲାଗିଲା, ଆଉ କେଉଁଠି କାମଧନ୍ଦା କରିବା ପାଇଁ ତାଙ୍କ ଶରୀର ପକ୍ଷେ ସମ୍ଭବ ହେଲା ନାହିଁ। ଶରତଙ୍କୁ ଏମିତି ପରିସ୍ଥିତିରେ ଦେଖି ତାଙ୍କ ପୁଅ ରାଜେଶ କେମିତି ବା ସହିପାରିଥାନ୍ତେ? ଗୋଟିଏ ପଟେ ବାପାଙ୍କର କଷ୍ଟ, ଅନ୍ୟପଟେ ଘରର ଆର୍ଥିକ ଅବସ୍ଥା, ଏସବୁ ଦେଖି ରାଜେଶ ତାଙ୍କ ସାଙ୍ଗମାନଙ୍କ ସହ କର୍ଣ୍ଣାଟକ ପଳାଇଗଲେ। ଆଉ କର୍ଣ୍ଣାଟକରେ ଏକ ଘରେ କମ୍ପାନୀରେ କାମ କରି ମାସିକ ଯାହା ରୋଜଗାର କରନ୍ତି ସେଥିରେ ନିଜର ମାସିକ ଖର୍ଚ୍ଚ ଚଳିବା ସହିତ ସବୁ ଟଙ୍କା ବାପାଙ୍କ ପାଖକୁ ପଠାଇ ଦିଅନ୍ତି, ଆଉ ସେହି ଟଙ୍କାରେ ଶରତ ଝିଅ ବାହାଘର କରିବା ପାଇଁ କରଜ କରିଥିବା ଟଙ୍କାକୁ ସୁଝନ୍ତି। କିନ୍ତୁ ରାଜେଶ ଘର ଛାଡ଼ିବାର 2 ବର୍ଷ ହେଲେ ମଧ୍ୟ ଘରର ପରିସ୍ଥିତି ଦେଖି ରାଜେଶ ଘରକୁ ଆସୁନଥିଲେ। ରାଜେଶକୁ 2 ବର୍ଷ ହେଲା ବାପା ଶରତ ଓ ମାଆକୁ ନେଇ ଦେଖିନାହାନ୍ତି ବୋଲି ଘରକୁ ଆସିବା ପାଇଁ ବାଧ୍ୟ କରିବାରୁ ରାଜେଶ ଘରକୁ ଆସିଲେ। ହେଲେ ରାଜେଶ ଘରକୁ ସିନା ଆସିଲେ, 2 ଦିନ ପରେ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଯେମିତି ଦୈବ ଲେଖି ରଖିଥିଲା ଏ ପରିବାରକୁ ଦୁଃଖଟିଏ ଦେବାକୁ। ହଁ ଆଜ୍ଞା, ନିଜ ଘରକୁ ଫେରିବା ସମୟରେ ରାଜେଶ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଲେ। ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ସେହି ସମୟରେ କିଛି ସ୍ଥାନୀୟ ଲୋକେ ଦେଖି ରାଜେଶକୁ ଭଦ୍ରକ ମେଡିକାଲକୁ ପଠାଇଥିଲେ। ରାଜେଶର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା, କିନ୍ତୁ ସେଠାରେ ରାଜେଶର ଅବସ୍ଥା ଭଲ ନ ହେବାରୁ ରାଜେଶର ପରିବାର ଲୋକେ ରାଜେଶକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। କିନ୍ତୁ ରାଜେଶର ଅବସ୍ଥା ଧୀରେ ଧୀରେ କୋମାକୁ ଚାଲିଯିବାରୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା। ରାଜେଶର ବାପାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଶେଷରେ ପୁଅ ପାଇଁ ନିଜ ପାଖରେ ଯାହା ଜମି ବାଡ଼ି ସୁନା ଗହଣା ଥିଲା ସବୁ ବିକ୍ରି କରି ପୁଅର ଚିକିତ୍ସା କରାଇଲେ। ହେଲେ ଦୁଃଖର କଥା ଯେ ରାଜେଶ ଆଜକୁ 3 ବର୍ଷ ଧରି ଚିକିତ୍ସା ଅଭାବରୁ ବିଞ୍ଛଣାରେ ସେହିଭଳି ପଡ଼ି ରହିଛି। ତାଙ୍କ ବାପା ମାଆଙ୍କ ପାଖରେ ସେତିକି ସମ୍ବଳ ନାହିଁ ପୁଅର ମେଡିସିନ୍ ଆଉ ଚିକିତ୍ସା କରିବା ପାଇଁ। କେବଳ ରାଜେଶଙ୍କ ପାଖରେ ବସି ଏବେ ଆଖିରୁ ଲୁହ ଝରାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ତେବେ ଆପଣ ଦେଖିପାରୁଥିବେ ଏବେ ବି ବାହୁନି ବାହୁନି, କାନ୍ଦି କାନ୍ଦି ରାଜେଶର ବାପା ମାଆଙ୍କ ଆଖିରୁ ଲୁହ ଶୁଭୁନି, ଅପେକ୍ଷା କରିଛନ୍ତି କେବେ ମିଳିବ ଏହି ଶଯ୍ୟାଶାୟୀ ପୁଅକୁ ସରକାରୀ ସାହାଯ୍ୟ ଟିକେ ଆଉ ଚିକିତ୍ସା ଟିକେ। ଯଦି ଆପଣମାନେ ରାଜେଶକୁ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଯଦି ଆପଣମାନେ ଏହି ପରିବାରକୁ ଅର୍ଥର ସାହାଯ୍ୟ କରିବେ ତାହେଲେ ବାହୁନି ବାହୁନି କାନ୍ଦୁଥିବା ଏହି ବାପା ମାଆଙ୍କ ମୁହଁରେ ଟିକେ ହସ ଫେରି ଆସନ୍ତା, ଆଉ ରାଜେଶ ସୁସ୍ଥ ହୋଇ ପୁଣି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରନ୍ତେ। ଆଡ଼ିଆ ଫୁଲ ପାଖରେ ପଡ଼ିକି ତାର ହେଉଛି ଲୋକ ତାକୁ ନେଇକି ହେଉଛି ପହଞ୍ଚାଇଲେ ହେଉଛି ଭଦ୍ରକ, ଭଦ୍ରକରୁ ପହଞ୍ଚାଇଲା ପରେ ଆମେ ଖବର ପାଇନୁ, ପାଇକି ଗନୁ, ସେ କଟକ ପଠାଇଦେଲେ। ଆଉ କଟକର ତ ହେଉଛି ରହିଲା 22 ଦିନ, ଯାହା ସମ୍ପତ୍ତି ବାଡ଼ ଥିଲା ବିକ୍ରି ବାକର କରିକି ସାରିଦେଲା ପରେ ଏବେ ଆଉ ଛୁଆଟିକି ଆମେ ପଡ଼ିକି ରହିଛି। ଛୁଆଟିକି ଆଉ ଆମେ କୌଣସି ଔଷଧ ମୌଷଧ ଦେଇପାରୁନୁ, ନିଜେ ବି ଆଉ ସକ୍ଷମ ନାହିଁ ତାକୁ ଔଷଧ ଦେବା ପାଇଁ, ଆଉ ଆମେ ତ ଚଳିଆ ବଡ଼ କଷ୍ଟ। ଆଣିନୁ ତାକୁ ଆଗରପଡ଼ା ବି ନେଇଆଇଲେ, ଆଗରପଡ଼ାରୁ ହେଠୁ ବଟେଇ ଦେଲେ ଭଦ୍ରକ। ଆମେ ଯାଇକି ସେଇ ଭଦ୍ରକରେ ପହଞ୍ଚିକି ତାକୁ ନେଇକି ଗନୁ କଟକ, ଆଉ କଟକରେ ନେଇକି ତ ଆମେ ଦେଖେଇନୁ, ଏଠି ଆଡ଼ମିସନ୍ କରିକି ରଖିନୁ। ଆଉ ରଖିକି ତ ଆଉ ଦୁନିଆ ପଇସା ଆଣିକି ଖର୍ଚ୍ଚ କନୁ, ତା ବାଦେ ଜମିବାଡ଼ି ବିକ୍ରି କରିକି ଖର୍ଚ୍ଚ କନୁ, ଆଉ କରିକି ତ ଆଣିକି ଏବେ ଘରେ ପକେଇଛୁ, ଆଉ ପଇସା ପତ୍ର ପାଉନୁ, ମେଡ଼ିସିନ୍ ଖର୍ଚ୍ଚ ଦେଇପାରୁନୁ। ଭଲ ହେଇନି, ଘରେ ରହିଛି 3 ବର୍ଷ ହେଲା, ମେଡ଼ିସିନ୍ ଆଉ ଦେଇପାରୁନୁ, ଏଇ ଖଟିକି ଖାଉଛୁ ଆଉ ଯେଉଁ କାମୁଲ ନାକି କିଏ
ଆଉ ନହେଲେ କିଛି ଆମର ନାହିଁ। ସରକାରୀ ଜଣେଇଥିନୁ ସେ କିଛି ମିଳିଲାନି। ଚାହୁଁଛୁ କେମିତି ଛୁଆଟି ଭଲ ହବ, କେମିତି ମେଡିସିନ ଖର୍ଚ୍ଚଟା ମିଳିବ, କିଛି ଆମକୁ ସାହାଯ୍ୟ ମିଳୁ। ତାର 3 ବର୍ଷରେ ତ ପଡ଼ି ରହୁଛି, ତାର ତ ମୂଲ ମଜୁରୀ ନାଗି ବାପ, ତାର ଯାହାର ଜିନ ଅବସ୍ଥାର ସିଏ ବି ଖଟିବା ସମ୍ଭବ ନୁହେଁ, ସିଏ ବି ଖଟୁଛି। ଆଉ ଯାହା ହେଲେ ସେ ପିଲାଟା 3 ବର୍ଷ ହେଲା ପଡ଼ି ରହିଛି, କୌଣସି ତାର ସହାୟତା ଫହାୟତା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମିଳନ୍ତା, ତାହେଲେ ସେ ପିଲାଟା କିଛି ନହେଲେ ଉପକୃତ ହୁଅନ୍ତା, ନହେଲେ ଚଲବୁଲା କରନ୍ତା। ବର୍ତ୍ତମାନ ତ ବେକା ହୋଇ ପଡ଼ିଛି ନା। ତାର ଡିଟେଲ ଆଡ୍ରେସ୍ ଦିଅନ୍ତୁ, ଆମର ଟିମ୍ ହେଲ୍ଥ ଟିମ୍ ଯାଇକି ତାକୁ ଦେଖିବେ, ଦେଖିଲା ପରେ ତାର ଅବସ୍ଥା କ'ଣ ହେଇଛି, ଯଦି କିଛି କରିହେବ ଆମେ ତାକୁ ହସ୍ପିଟାଲକୁ ଏଇଠି ଆଣିବା କିମ୍ବା ଅନ୍ୟ କୁଆଡ଼େ ରେଫର କରିବା। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छटकारे परिचय मसाला जायका ऐसा माँ के हाथों जैसा।